ପିଲାମାନେ, ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଓଟିଇଟିର ନୋଟିଫିକେସନଟା କେବେ ଆସିବ। ଯେଉଁ ନୋଟିଫିକେସନଟା ରହିଛି, ଯେଉଁମାନେ ଫ୍ୟୁଚରରେ ଟିଚର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବର୍ତ୍ତମାନ ବି ଟିଚର ଅଛନ୍ତି ଆଉ ଯେଉଁମାନେ ଓଟିଇଟି ମଧ୍ୟ ପାସ୍ କରିଛନ୍ତି, ମାନେ ଜୁନିୟର ଟିଚର ହେବା ପାଇଁ ଆପଣଙ୍କର ଏଇଟା ଗୋଟେ ଇଲିଜିବୁଲ କ୍ରାଇଟେରିଆ ୟାକୁ କୁହାଯାଏ। ୟାକୁ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ବର୍ତ୍ତମାନ ଆମେ ନୋଟିଫିକେସନ ପାଇଗଲେ ପିଲାମାନେ, ନୋଟିଫିକେସନ ଆମକୁ ପଳେଇ ଆସିଛି। ୟାର ଡେଟ୍ ଯଦି ଆପଣମାନେ କହିବେ, କେତେ ପର୍ଯ୍ୟନ୍ତ ଡେଟ୍ ରହିଛି? ଡେଟ୍ ଯଦି କହିବେ ପିଲାମାନେ, ୟାର ଡେଟ୍ ରହିଛି 26/3/2026, ମାନେ ଆଜିର ଡେଟ୍ ଠାରୁ ଆପଣଙ୍କୁ 9/4/2026। ଯଦି ହାରାହାରି ଦିନ ଆପଣ କହିବେ, ତାହେଲେ ପାଖାପାଖି ଆପଣଙ୍କର ଇଏ ହେଉଛି ଆପଣଙ୍କର 6 ଦିନ, ସିଏ ହେଉଛି 4 ଦିନ, 10 ଦିନ ପାଖାପାଖି ଆପଣଙ୍କର 9, ଇଏ ହେଉଛି 6, 15 ଦିନ ପାଖାପାଖି ସମୟ ରହିଛି। ତେଣୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଏଇଠି କହି ରଖିବି ପିଲାମାନେ, ଆପଣ ଲେଟ୍ କରନ୍ତୁ ନାହିଁ। ଯେତେ ଜଲ୍ଦି ଯେଉଁମାନେ ଆପ୍ଲାଇ କରିନାହାନ୍ତି, ସେମାନେ ଆପ୍ଲାଇ କରନ୍ତୁ। ଏଇ ଯେଉଁ ଓଟିଇଟି ଆସିଛି ପିଲାମାନେ, ଏଇମାନେ ଯେଉଁମାନେ ଟିଚର ବି ରହିଛନ୍ତି, ଆପଣ ଜାଣିଥିବେ ମାନ୍ୟବର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ଟିଚର ଥିଲେ ମଧ୍ୟ ସେମାନଙ୍କ ପାଇଁ କମ୍ପଲସରି ବା ବାଧ୍ୟତାମୂଳକ ଓଟିଇଟି ପାସ୍ କରିବାକୁ ପଡ଼ିବ ଗୋଟେ ରହିଛି। ସେମାନେ ବି ତାଙ୍କର ରେଗୁଲାରିଟି ହରେଇ ବସୁଛନ୍ତି, ସିନିୟରିଟି ହରେଇ ବସୁଛନ୍ତି। ସେଇ ନୂଆ ନିୟମ ଭିତରେ ଦରକାର ପଡ଼ିଲେ ତାଙ୍କୁ ଚାକିରିରୁ ବହିଷ୍କାର ମଧ୍ୟ କରିଦିଆଯିବ। ତେଣୁ ସମସ୍ତଙ୍କୁ ମୁଁ ଏଠି ନୋଟିଫିକେସନ ମାଧ୍ୟମରେ ଜଣେଇ ଦେବା ପାଇଁ ଚାହୁଁଛି ବା ଏଇ ଭିଡ଼ିଓ ମାଧ୍ୟମରେ ଜଣେଇ ଦେବା ପାଇଁ ଚାହୁଁଛି, ମାତ୍ର ସମୟ ଆପଣଙ୍କ ପାଖରେ 15 ଦିନ ରହିଛି। ଆପଣ ତୁରନ୍ତ ଆପ୍ଲାଇ କରନ୍ତୁ। ଆପ୍ଲାଇ କଲେ ପରେ ଆପଣ ଆପଣମାନଙ୍କର ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। ଆଉ ଏଇ ଯେଉଁ ଓଟିଇଟି ଆସିଛି, ଯେଉଁମାନେ ଟିଚର ବି ଅଛନ୍ତି, ଜୁନିୟର ଟିଚରରେ ଯେଉଁମାନେ ଅଛନ୍ତି, କନଷ୍ଟାଣ୍ଟ ବର୍ତ୍ତମାନ ଅଛନ୍ତି ଚାକିରିରେ, ସେମାନଙ୍କୁ ମଧ୍ୟ ମୁଁ କହିବି ସେମାନେ ମଧ୍ୟ ଆପ୍ଲାଇ କରନ୍ତୁ। ତାଙ୍କ ପାଇଁ ମଧ୍ୟ ଏଇ ଜିନିଷଟି ରହିଛି। ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଇ କରିପାରିବେ। ଜିନିଷ ହେଉଛି, ଗୋଟିଏ ଜିନିଷ ଆସିଛି ମାନ୍ୟବର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ଯଦି ଆପଣ ଦେଖିବେ, ଆପଣ ଯେଉଁମାନେ ଏସ୍ସି, ଏସ୍ଟି, ଯେଉଁମାନେ ଆପଣ ଏସ୍ସି ମାନେ ସିଡିଲ୍ କାଷ୍ଟ, ଏସ୍ଟି ମାନେ ସିଡିଲ୍ ଟ୍ରାଇବ୍, ଏସ୍ଇବିସି ଯେଉଁମାନେ ରହିଲେ, ସେମାନେ କ'ଣ କରିବେ ପିଲାମାନେ? ସେମାନଙ୍କ ପାଇଁ ଗୋଟିଏ ଜିନିଷ ମୁଁ ଏଠି ଜଣେଇଦେବି। ଯେଉଁମାନଙ୍କର ଏସ୍ଇବିସି କାଟାଗୋରୀ ରହିଛି, ସେମାନଙ୍କର ଯଦି କ୍ୱାଲିଫାଏ ମାର୍କ ଆପଣମାନେ କହିବେ, ସେମାନଙ୍କର 75 ରହିଛି କ୍ୱାଲିଫାଏ ମାର୍କ। ପିଲାମାନେ, 75 ରହିଛି ମାନେ ତ ଆପଣ ଭାବୁଛନ୍ତି କି ଆପଣ 75 ରହିଲେ ସୁରକ୍ଷିତ ଅଛନ୍ତି? ମୁଁ କହିବି ନା, ଆପଣ ସୁରକ୍ଷିତ ନାହାନ୍ତି। ତେଣୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣ ସବୁବେଳେ ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟର ନୂଆ ଯେଉଁ ଗାଇଡ଼ଲାଇନ୍ ଆସିଛି, ଯଦି କୌଣସି ରିଲାକ୍ସ ଆଭେଲ୍ କରୁଛନ୍ତି, ତାହେଲେ ସେମାନେ ଜେନେରାଲ କାଟାଗୋରୀରେ ସିଲେକ୍ସନ୍ ହେଇପାରିବେ ନାହିଁ। ତେଣୁ ଆପଣମାନେ ଗୋଟିଏ କାମ କରନ୍ତୁ ପିଲାମାନେ, ଏସ୍ସି ହୁଅନ୍ତୁ କିମ୍ବା ଏସ୍ଟି ହୁଅନ୍ତୁ କିମ୍ବା ଏସ୍ଇବିସି ହୁଅନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ ଏଇ 90 ମାର୍କ ରଖିବା ପାଇଁ। ଯଦି ଆପଣ ଏସ୍ଇବିସି କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସ୍ପେସିଆଲି ଆପଣଙ୍କ କ୍ୱାଲିଫାଏ ମାର୍କ ମୁଁ କହିବି ପିଲାମାନେ 90, କିନ୍ତୁ ଆପଣ 75 ରଖିଲେ ଇଲିଜିବୁଲ୍। କିନ୍ତୁ ଆପଣ ଯଦି 90 ନ ରଖୁଛନ୍ତି, ଆପଣ ଅସୁବିଧାରେ କ'ଣ ପଡ଼ିପାରନ୍ତି? ଏଇ ଗୋଟିଏ ଜିନିଷ ପିଲାମାନେ ମନେ ରଖନ୍ତୁ, ଆପଣ ଯଦି ଏସ୍ଇବିସି କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣ କ'ଣ କରିବେ? ଯଦି 90 ମାର୍କ ନ ରଖୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଥିରେ ଯଦି ଆପଣ କୌଣସି ବି ରିଲାକ୍ସ ଆଭେଲ୍ କରୁଛନ୍ତି, ତାହେଲେ ଆପଣ ଜେନେରାଲ କାଷ୍ଟର ସିଲେକ୍ସନ୍ ହେଇପାରିବେ ନାହିଁ। ବୁଝିପାରିଲେ ପିଲାମାନେ? ଯଦି ବି କୌଣସି ବି ରିଭେଲ୍ କରୁଛନ୍ତି, ତାହେଲେ ଜେନେରାଲ କାଟାଗୋରୀର ସିଲେକ୍ସନ୍ ହେଇପାରିବେ ନାହିଁ। ତାହେଲେ ଆପଣ ବି ଜାଣିଛନ୍ତି, ଏସ୍ଇବିସିରେ ସବୁଠୁ କମ୍ ପୋଷ୍ଟ ଯଦି ଆସେ କୌଣସି ନୋଟିଫିକେସନରେ, ଏସ୍ଇବିସି କାଟାଗୋରୀରେ ହିଁ କମ୍ ପୋଷ୍ଟ ଆସେ। ତେଣୁ ଆପଣମାନଙ୍କୁ ମୁଁ ଏଠି କହି ରଖିବି, ଆପଣମାନେ ସବୁବେଳେ ପଢ଼ାପଢ଼ି ଆଜିଠୁ ଲାଗି ପଡ଼ନ୍ତୁ, 90 ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। 90 ମାର୍କ ରଖିଲେ ଆପଣମାନେ ଜେନେରାଲ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବ। ମୁଁ ଗୋଟେ କଥା ପିଲାମାନେ, ଏଇଠି ଗୋଟିଏ କଥା ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହୁଁଛି। ଯେଉଁମାନେ ପୂର୍ବରୁ ଓଟିଇଟି ପାସ୍ କରିଛନ୍ତି, ଯେଉଁମାନେ ପୂର୍ବରୁ ଓଟିଇଟି ପାସ୍ କରିଛନ୍ତି, ସେମାନେ କ'ଣ କରିବେ? ପୂର୍ବରୁ ଯେଉଁମାନେ ପାସ୍ କରିଛନ୍ତି, ମୁଁ କହିବି ଯଦି ସେମାନଙ୍କର ମାର୍କ 75 ଠାରୁ ଅଧିକ ରହିଛି ଆଉ 90 ଠାରୁ କମ୍ ରହିଛି, 75 ଠାରୁ ଅଧେ, 90 ଠାରୁ କମ୍ ରହିଛି, ସେମାନେ ଗୋଟେ କାମ କରନ୍ତୁ, ପୁଣି ଥରେ ଆପଣମାନେ ଏଇ ଫର୍ମ ଫିଲ୍ଅପ୍ କରନ୍ତୁ ବା ପୁଣି ଥରେ ଆପଣମାନେ ଏକ୍ଜାମ୍ ଦିଅନ୍ତୁ। ଏଇ 90 ଉପରେ ରଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ସେ ଯେକୌଣସି କାଟାଗୋରୀ, ଆଇଦର SC ST ହୁଅନ୍ତୁ କିମ୍ବା SEBC ହୁଅନ୍ତୁ କିମ୍ବା ଆପଣଙ୍କର SC category ହୁଅନ୍ତୁ, 90 ରଖିଲେ କ'ଣ କି ନୂଆ ଗାଇଡ଼ଲାଇନ୍ ହିସାବରେ ଯଦି କୌଣସି ଆପଣ ଏଜ୍ ବି ରିଲାକ୍ସ କରୁଛନ୍ତି, ଆପଣ ଯେଉଁ ଫର୍ମ ଆପ୍ଲାଏ ହେଉଛି ସେଠି ବି ଯଦି ଆପଣ ଚାର୍ଜେସ୍ ଯାହା ଅଛି ଜେନେରାଲ କାଟାଗୋରୀ ପାଇଁ ଦେଉନାହାନ୍ତି, ତାହେଲେ ଆପଣ ଯେତେବେଳେ ପୋଷ୍ଟରେ ଇଲିଜିବୁଲ୍ ହେବେ, ସେଇ ନିୟମ ଯଦି ଲାଗୁ ହେଇଯିବ, ଆପଣ ଜେନେରାଲର ପୋଷ୍ଟ ଗୋଟେ ହେଲେ ନେଇପାରିବେ ନାହିଁ। ଯେଉଁମାନେ SEBC କାଟାଗୋରୀର କେବଳ 75 ରଖିଛନ୍ତି, ସିଏ ସେଇ SEBC କାଟାଗୋରୀରେ ହିଁ ଯେତିକି ପୋଷ୍ଟ ଥିବ ସେତିକିରେ ଫିଲ୍ଅପ୍ ହେବେ। ତେଣୁ ଆପଣମାନେ ଗୋଟିଏ ଜିନିଷ ଏଠି ଜାଣିବାକୁ କ୍ଲିଅର ପାଇଲେ, ଆପଣମାନଙ୍କର ଡେଟ୍ ରହିଛି 26/3/2026, ମାନେ ଆଜିର ଡେଟ୍ ଠାରୁ 9/4/2026, ମାନେ 15 ଦିନ ଆପଣଙ୍କ ପାଖରେ ସମୟ ରହିଛି। ଆପଣମାନେ ଆପ୍ଲାଏ କରନ୍ତୁ, ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ବହୁତ ଦିନ ସମୟ ରହିଛି। ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼୍ କରିବା ପାଇଁ ଡେଟ୍ ମଧ୍ୟ ଦେଇଦେଇଛି। 15/5ରେ ଆପଣ ଆପଣମାନଙ୍କର ID card download କରିପାରିବେ, ଆଡ଼ମିଟ୍ କାର୍ଡ଼ ଯେଉଁଟାକୁ କୁହାଯାଏ। ପେପର 2 ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏକ୍ଜାମ୍ ଟାଇମିଂ ବି ପିଲାମାନେ ଦେଇଦେଇଛି। ପେପର 1 କହିଲେ ଆପଣ ଯେଉଁମାନେ, ପେପର 1 କହିଲେ ପିଲାମାନେ କ'ଣ, ପେପର 2 କହିଲେ କ'ଣ? ମୁଁ କହିବି ଯେଉଁମାନେ ପେପର 1 ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏକ୍ଜାମ୍ ଟାଇମିଂ ରହିଛି 9ଟାରୁ 11ଟା, ସେଇ ଗୋଟିଏ ଦିନରେ ଏକ୍ଜାମ୍ ହେବ। ପେପର 2 ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏକ୍ଜାମ୍ ଟାଇମ୍ ରହିଛି 2ଟାରୁ 4:30। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ରିଲିଜ୍ ହେଉଛି, ସେଇଟା 15 ତାରିଖରେ ରିଲିଜ୍ ହେଉଛି। ଆପଣ ଏଇଠି ଦେଖି ନିଅନ୍ତୁ, ଆପଣ 15 ତାରିଖରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। 15/5/2026 ମସିହାରେ ଆପଣ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନେ OTET pass କରିଛନ୍ତି, ମୁଁ ପୁଣି ଥରେ ସେମାନଙ୍କୁ କହିବି, ସେମାନେ ଯଦି 90 ଉପରେ ନ ରଖିଛନ୍ତି। ଆଉ ଗୋଟେ ଗୋଟେ ପିଲା ଏଇଠି କୋଶ୍ଚିନ୍ କରୁଛନ୍ତି ମୋତେ, ସାର୍, ମୁଁ SEBC category ଲେଖିକି ଦେଇଛି, କିନ୍ତୁ ମୁଁ 90 ମାର୍କ, 92 ମାର୍କ ରଖିଛି, ତାହେଲେ ସେ ଜାଗାରେ ସେ ଆଉ ଥରେ ଆପ୍ଲାଏ କରିବ କି କ'ଣ? ମୁଁ କହିବି ଆପଣ ଆଉ ଥରେ ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ। ଜେନେରାଲ କ୍ୱାଲିଫାଏ ମାର୍କ ଯେଉଁ ରହିଛି, 90 ରହିଛି, ତେଣୁ ଆପଣ ଜେନେରାଲରେ କ୍ୱାଲିଫାଏ କରି ନେଇଛନ୍ତି, କିନ୍ତୁ ଆପଣ କାଟାଗୋରୀ ଜାଗାରେ SEBC ଲେଖା ଯାଇଛି। କିଛି ଅସୁବିଧା ହେବନି, ଆପଣଙ୍କୁ ଫର୍ମ ପକାଇବାରେ କିଛି ମଧ୍ୟ ଅସୁବିଧା ହେବନି। ଆପଣ ଜେନେରାଲ କାଟାଗୋରୀରେ ଇଲିଜିବୁଲ୍। ଆଉ ଯେଉଁମାନେ SEBC କାଟାଗୋରୀରେ କ୍ୱାଲିଫାଏ କରିଛନ୍ତି, 75ରୁ ଉପରକୁ ରଖିଛନ୍ତି, 90ରୁ କମ୍ ରଖିଛନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ଆପଣମାନଙ୍କର ଯାହା ରହୁଛି, ଆପଣମାନେ ଯଦି 90 ଉପରେ ନ ରଖୁଛନ୍ତି, ଆପଣ ଜେନେରାଲରେ ଯେତେବେଳେ ଜୁନିୟର ଟିଚର ଆସିବ ନୋଟିଫିକେସନ୍, ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣ କୌଣସି ବି ରିଲାକ୍ସ ଏଜ୍ ହଉ, ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଏଥିରେ ଗୋଟେ ଫିସ୍ ଚାର୍ଜେସ୍ ଲାଗେ, ତାକୁ ହଉ, ଆପଣ ହେଉଛି କ୍ୱାଲିଫାଏ ମାର୍କ ହଉ, ଯେକୌଣସି ବି ଯଦି ଆପଣ ରିଲାକ୍ସ ଆଭେଲ୍ କରୁଛନ୍ତି, ତାହେଲେ ସେ ଜାଗାରେ ଆପଣମାନେ କ୍ୱାଲିଫାଏ ହେଇପାରିବେ ନାହିଁ। ତେଣୁ ଆପଣମାନଙ୍କ ପାଖରେ ସମୟ ରହିଛି, ଆପଣମାନେ ଆଉଥରେ ବି ଆର ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଯେଉଁମାନେ 90 ମାର୍କ ରଖିନାହାନ୍ତି, ସେମାନେ ଆପ୍ଲାଏ କରିକି ଆଉ ଥରେ ଆପଣମାନେ ଦିଅନ୍ତୁ। ସମୟ ବହୁତ କମ୍ ଅଛି, 15 ଦିନର ସମୟ ରହିଛି। ଗୋଟିଏ ଜିନିଷ ଏଠି ପିଲାମାନେ ଦେଖନ୍ତୁ, ଆପଣ ପେପର 1 ବେସିକାଲି କେଉଁମାନଙ୍କ ପାଇଁ ରହିଛି? ପେପର 1 ମୁଁ ଯଦି କହିବି, ଏମାନେ ସିଟି ପିଲା ଯେଉଁମାନେ ରହିଛନ୍ତି, ସିଟି ପିଲା ସେମାନେ ପେପର 1 କରିପାରିବେ, ପେପର 2 କରିପାରିବେ। ଆଉ ଯେଉଁମାନେ ବିଇଡ଼ି ପିଲା ରହିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ପେପର 1 ପାଇଁ। ବଟ୍ କିନ୍ତୁ ଏଠି କ'ଣ ହେଇଛି, ମାନ୍ୟବର କ'ଣ କଲେ, ହାଇକୋର୍ଟ ମଝିରେ କ'ଣ କରିଦେଲେ, ସେମାନେ ଗୋଟେ ଯଦି ବ୍ରିଜ୍ କୋର୍ସ କରିଛନ୍ତି 6 ମାସିଆ, ତାହେଲେ ସେମାନେ ପ୍ରାଥମିକ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଛି, ସେଇଥିରେ ଇଲିଜିବୁଲ୍ ହେଉଛନ୍ତି। ଯଦି ସେମାନେ କରିନାହାନ୍ତି, ସେମାନଙ୍କୁ ସେକେଣ୍ଡ ବ୍ରିଜ୍ କୋର୍ସ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ପେପର 2 ମଧ୍ୟ ଆପ୍ଲାଏ କରନ୍ତୁ, ପେପର 1 ମଧ୍ୟ ଆପ୍ଲାଏ କରନ୍ତୁ। ଆଉ ଆପଣମାନଙ୍କର ପେପର 2 ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ରହିଛି କ'ଣ ରହିଛି, ଉପର ପ୍ରାଇମେରୀ ଯେଉଁଟା ପଞ୍ଚମଠୁ ଷଷ୍ଠ, ସପ୍ତମ, ଅଷ୍ଟମ ପର୍ଯ୍ୟନ୍ତ ରହିଛି, ସେମାନେ ସେଇଥିରେ ଇଲିଜିବୁଲ୍ ରହିବେ। ତେଣୁ ଆପଣମାନେ ଆପ୍ଲାଏ କରନ୍ତୁ। ଆଜିର ଡେଟ୍ ଠାରୁ ଆରମ୍ଭ ହେଇଯାଇଛି। ପିଲାମାନେ, ଏଇଠି ଗୋଟିଏ ଜିନିଷ ଆପଣ କ୍ଲିଅର ହେଇଗଲେ, ଆପଣ ଯଦି SC category ହେଉଛନ୍ତି କିମ୍ବା ST category ହେଇଛନ୍ତି କିମ୍ବା SEBC category ଅଛନ୍ତି, ତାହେଲେ ଆପଣମାନେ ଯଦି 75 ଉପରେ, 75ଠୁ ଅଧିକ, 90 ଠାରୁ କମ୍ ରଖିଛନ୍ତି, 90 ଠାରୁ କମ୍ ରଖିଛନ୍ତି, ମୁଁ କହିବି ଆପଣମାନେ ଆଉ ଥରେ OTET ଦିଅନ୍ତୁ। OTET ଆଉ ଥରେ ଏକ୍ଜାମ୍ ଦିଅନ୍ତୁ, 90 ଉପରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ନୂଆ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ ଯଦି ଆମକୁ ଚାଲିବା ପାଇଁ ପଡ଼ିବ, ତାହେଲେ ଆପଣମାନଙ୍କର ଯଦି କୌଣସି ରିଭେଲ୍ କରୁଛନ୍ତି ରିଲାକ୍ସ, ତାହେଲେ ଆପଣମାନେ ଜେନେରାଲ ପୋଷ୍ଟ ନେଇପାରିବେ ନାହିଁ। ତାହେଲେ ଜେନେରାଲର କ୍ୱାଲିଫାଏ ମାର୍କ ଯେଉଁ ରହିଛି, 90 ମାର୍କ ରହିଛି। SC, ST, OBC ଏମାନଙ୍କର, SEBC ଏମାନଙ୍କର କ୍ୱାଲିଫାଏ ମାର୍କ 75 ରହିଛି। ତେଣୁ ପିଲାମାନେ, ଟିକେ ପଢ଼ାପଢ଼ି ଆଜିଠୁ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ।